ଗୋଲିଆଥଙ୍କ କାହାଣୀ। ଡେଭିଡ୍ ଓ ଗୋଲିଆଥଙ୍କ କାହାଣୀ ଆମେ ସମସ୍ତେ ଜାଣିଛେ। ରାକ୍ଷସଟିଏ ଗୋଟିଏ ଗାଁରେ ପଶି ଲୋକମାନଙ୍କୁ ଭାରି ହଇରାଣ ହରକତ କରୁଥାଏ। ଦିନେ ସମ୍ପର୍କୀୟ ଭାଇମାନଙ୍କୁ ଭେଟିବାକୁ 17 ବର୍ଷର ମେଣ୍ଢା ଜଗାଳ ପିଲାଟିଏ ସେ ଗାଁକୁ ଆସିଲା। ରାକ୍ଷସର କାରବାର ଦେଖି ସେ ପଚାରିଲା, ଆରେ ତମେମାନେ ସେ ରାକ୍ଷସକୁ ପ୍ରତିରୋଧ କରୁନ କାହିଁକି? ତା ଭାଇମାନେ ତ ଆଗରୁ ଡରି ମରିଥାନ୍ତି। ସେମାନେ ଜବାବ ଦେଲେ, ଆରେ ବାବା ଦେଖୁନୁ, ଏତେ ବଡ଼ ଦେହ ତାର, ତାକୁ କ'ଣ ମାରିହେବ? କିନ୍ତୁ ଡେଭିଡ୍ କହିଲା, ଆରେ ନା ନା, ତା ଦେହ ଏତେ ବଡ଼ ଯେ ତାର ଦେହକୁ ଯୁଆଡ଼େ ପାରିଲେ ସିଆଡ଼େ ମାରିହେବ। ତାପରେ ଯାହା ହେବା କଥା ହେଲା, ଆମେ ସମସ୍ତେ ଜାଣିଛୁ। ଡେଭିଡ୍ କେମିତି ଗୋଟିଏ ସାମାନ୍ୟ ବାଟୁଳି ଖଡ଼ରେ ରାକ୍ଷସକୁ ମାରିଲା। ଏକା ରାକ୍ଷସ, କିନ୍ତୁ ଗାଁ ପିଲା ଓ ଡେଭିଡ୍ ରାକ୍ଷସ ପ୍ରତି ଅଭିମୁଖ୍ୟ ଭିତରେ କେତେ ଫରକ। ଜଣେ ଗୋଟେ ଅସୁବିଧାର କେମିତି ମୁକାବିଲା କରିବ, ତାହା ତାର ମନୋବୃତ୍ତି ଉପରେ ନିର୍ଭର କରେ। ସକାରାତ୍ମକ ମନୋଭାବ ସମ୍ପନ୍ନ ବ୍ୟକ୍ତି ଯେ କୌଣସି ଅସୁବିଧାକୁ ତା ସଫଳତା ସିଡ଼ିର ଏକ ପାହାଚ ହିସାବରେ ବ୍ୟବହାର କରିପାରେ। କିନ୍ତୁ ଜଣେ ନକାରାତ୍ମକ ଚିନ୍ତାଧାରୀ ବ୍ୟକ୍ତି ପାଇଁ ସାମାନ୍ୟ ଅସୁବିଧା ଗୋଟେ ବିରାଟ ପ୍ରତିବନ୍ଧ ରୂପେ ଉଭା ହୁଏ।